ଝିଅକୁ ତ ପରଦିନ ଫୋନ୍ କରିଥିଲି ରାତିରେ 7ଟା ବେଳେ ଝିଅକୁ ଫୋନ୍ କରିଥିଲି, କଥାବାର୍ତ୍ତା ତା ହାତରେ ହେଲି, କହିଲା ମୁଁ ଫୁଲବାଣୀରୁ ଏଇନା ଆସିକି ପହଞ୍ଚିଲି, ମୋ ଫୋନ୍ଟା ତୁ ରଖିଦେ, ଏମିତିଆ କହିଲା। ତାପରେ କହିଲା ଗୋଟେ ଆକ୍ସିଡେଣ୍ଟ କେସ୍ ହେଲାଣି, ମୁଁ ଯାଉଛି, ଏଇ କଥା ଏମିତି କହିଲା। ଆଉ ସଦାବେଳେ ସେ ଆଇ ଆଇ ସିଙ୍ଗର ନାଁ କହେ, ମୋତେ ଟର୍ଚର କରୁଛି, ସେ ମୋତେ ବହୁତ କଥା କହୁଛି, କହିଲେ ତୁ ଚାକିରି ଛାଡ଼ିଦେଉନୁ, ତୁ ନ କରିପାରିବୁ ଚାକିରି ଛାଡ଼ିଦିଏ, ମୁଁ ଝିଅକୁ ଏମିତି କହି, ମୁଁ କହିଲି ତୁ ତ ଗୋଟେ ଅଫିସର ହୋଇଛୁ, ତୁ ତାକୁ କ'ଣ କିଛି କହିପାରୁନୁ ନା? ନାଇଁ ଲୋ ବୋଉ, ତାକୁ କଥା କହିବାକୁ ଉତ୍ତର ନାହିଁ। ମୁଁ କହିଲି କାହିଁକି ସିଏ କ'ଣ ତୁ ଚାକିରିଟି ନେଇଛି ବୋଧେ, ତୁ ତାକୁ କହୁନୁ। କହିଲା ମୁଁ କିଛି କହିପାରିବିନି, ମୁଁ ତାକୁ କିଛି କହିପାରିବିନି ଲୋ, ତାକୁ କେହି କିଛି କହୁନାହାନ୍ତି ଥାନାରେ, ମୁଁ ତାକୁ କିଛି କହିପାରିବିନି।